ବିଜେପି ପକ୍ଷରୁ ଆଜି ବୁଝି ନେଇକି ଏ ନେଇ ଆଜି ବିଦ୍ୟୁତ ବିଭାଗର କାର୍ଯ୍ୟକ୍ରମ ଯୋଉ କାର୍ଯ୍ୟାଳୟ ଅଛି ତା ସମ୍ପର୍କରେ କରୁଛନ୍ତି। ମୁଁ ଦେଖିବାକୁ ଚାହିଁବି କେନ୍ଦ୍ର ପ୍ରଶ୍ନ କିଭଳି ଭାବରେ ବିଜେପିର କର୍ମକର୍ତ୍ତା ମାନେ ଆସି ଏଠାକୁ ଏଟା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଜାଣିବାକୁ ଚାହିଁବା କି ତାଙ୍କର ଦାବି କ'ଣ କ'ଣ ରହୁଛି, କ'ଣ କ'ଣ ମ୍ୟାଡମ୍ ଆଜି କ'ଣ ଆଜି ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଦ୍ୟୁତ ଦରକୁ ନେଇକି ନା ତାହାକୁ କିଭଳି ଦାବି କ'ଣ ରହୁଛି? ଆମର ଦାବି ରହୁଛି ଯୋଉ ଦେହ ବୃଦ୍ଧି ଏଇଟାକୁ ସେ ଓହରେଇ ନେଇଯାଆନ୍ତୁ, କାରଣ ବର୍ତ୍ତମାନ କରୋନା ସମୟରେ ଲୋକମାନଙ୍କର ଅସୁବିଧା ବହୁତ ଅସୁବିଧା ରହୁଛନ୍ତି। ସର୍ଭିସ କରିଥିଲେ ସେମାନଙ୍କୁ ମଧ୍ୟ ବାଦ ଦେଇଦେଇଛନ୍ତି ସରକାର, ସେମାନେ ଘରେ ଅଛନ୍ତି, ଯେଉଁମାନେ କର୍ମଜୀବୀ ସେମାନଙ୍କୁ ରୋଜଗାର କ୍ଷମ ନାହିଁ, ବର୍ତ୍ତମାନ ସେମାନେ ଆଣିକି ଦେବେ କୁ, ସେମାନେ ତ ପେଟକୁ ତାଙ୍କର ଦାନା ନାହିଁ, ବର୍ତ୍ତମାନ ସେ ବିଷୟରେ ସରକାର ଚିନ୍ତା କରିବା ଦରକାର। ଆମେ ଭାବୁଛୁ ଯେ ଆସନ୍ତା ଦିନରେ ଏଇ ଯେଉଁ ହେବାର ଅଛି ଏସବୁ କରୋନା ଯେପର୍ଯ୍ୟନ୍ତ ନ ହୋଇଛି ସେଥିପ୍ରତି ସରକାର ଜାଗ୍ରତ ହୁଅନ୍ତୁ, ଧ୍ୟାନ ଦିଅନ୍ତୁ, ବିଦ୍ୟୁତ ଦର ଯୋଉ ରହିଛି ତାହାକୁ କମାଯାଉ। ଦେଖନ୍ତୁ ଆପଣ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ରାଜରାସ୍ତାକୁ ଓହ୍ଲାଇ ଆପଣ ଦାବି କଣ ରହିବ? ଆଜି ଦାବି ପ୍ରଥମ ଦାବି ରହିବ ଯେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଗରିବ ଲୋକ ପାଇଁ ପ୍ରତ୍ୟେକ ଯୋଜନା ଘୋଷଣା କରୁଛନ୍ତି ଆଉ ଓସ୍କୋକୁ ମଧ୍ୟ ସ୍ୱାଭାବିକ ଯୋଜନାରେ ଲାଇନ ଗରିବ ଲୋକମାନଙ୍କୁ ବିତରଣ କଲେ, ତା ପରିପ୍ରେକ୍ଷୀରେ ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା କରୋନା ଯେଉଁଭଳିଆ ମହାମାରୀ ବିଶ୍ୱକୁ ହୁଲସ୍ଥୁଳୁ ଦମକୁ ଭାଙ୍ଗି ଦେଇଛି, ସେହି ସମୟରେ ରାଜ୍ୟ ସରକାର କ'ଣ କରିଛନ୍ତି, 20 ପଇସା ପ୍ରତ୍ୟେକ ୟୁନିଟ୍ ବଢ଼ିଛନ୍ତି। ଗୋଟେ ଠେଲାବାଲା ତାକୁ କେନ୍ଦ୍ର ସରକାର ଦେଲା ଘୋଷଣା କଲା 3000 ଟଙ୍କା ଦେଲା ଠେଲାବାଲା ପ୍ରବାହିତ ହୋଇଥିଲେ ବୋଲି, ଗୋଟେ ଉଜ୍ଜଳା ଯୋଜନା ଗ୍ୟାସ 8 ମାନେ ଫ୍ରି ଦେଲା, ଯେଉଁମାନେ ଗରିବ ଖଟିକିଆ ଲୋକମାନଙ୍କର ରୋଜଗାର ନଥିଲା ସେଥିପାଇଁ କେନ୍ଦ୍ର ସରକାର ଚାଉଳ ମାଗଣା ଡାଲି ମାଗଣା ଦେଲା, ତାପରେ ମଧ୍ୟ 1000 ଟଙ୍କା ନେଖା ଦେଲା ପରିବା ପତ୍ର ଖର୍ଚ୍ଚ କରିବା ପାଇଁ। ଯେମିତି କେନ୍ଦ୍ର ସରକାର କଲା ପରେ ମଧ୍ୟ ରାଜ୍ୟ ସରକାର ଭାବିବା ଦରକାର, ଯେଉଁ ଠେଲାବାଲା ଫଳବାଲା ଦିନ ମଜୁରିଆ ଲୋକ ଖଟି ଖାଇବା ଲୋକ ସେମାନଙ୍କ ଉପରେ ବୋଝ ଉପରେ ନଳିତା ପିଟା କରିବା ସଦସ୍ୟ ଇଏ ରାଜ୍ୟ ସରକାରକୁ ମାନେ ଚେତାବନୀ ଦେଉଛୁ, ଆଜି ଆମେ ଏଇ ଗଣମାଧ୍ୟମରେ ଚେତାବନୀ ଦେଉଛୁ ଯେ ୟାକୁ ଯଦି ପ୍ରତ୍ୟାହାର ନ କରିବେ ଆଗାମୀ ଦିନରେ ଯେତିକି ଆପଣ ସଂଖ୍ୟା ଦେଖୁଛନ୍ତି COVID-19 ପାଇଁ ଆଜି ଆମେ ଏତିକି ସଂଖ୍ୟା ରହିଲୁ, ଯେହେତୁ ଆଇନ ଭିତରେ ଆମେ ପରିସର ଭିତରେ ରହିବା ପାଇଁ ପଡ଼ୁଛି, ଯଦି ପ୍ରତ୍ୟାହାର ନ କରିବେ ଆ ପରେ ଭାରତୀୟ ଜନତା ପାର୍ଟି ରାଉରକେଲାର ଶାଖାର ପ୍ରତ୍ୟେକ ଯୁବକମାନେ ରାସ୍ତାକୁ ବାହାରିବେ, ସମସ୍ତେ ସମାଜସେବୀ ମଧ୍ୟ ବାହାରିବେ, ବୁଦ୍ଧିଜୀବୀ ବାହାରିବେ, ଆ ପରେ ରାସ୍ତାରେ ନିଆଁ ଜାଳିବୁ, ଇଏ ଅଫିସ ତାଲା ପକାଇବୁ, ଇଏ ତାଲା ପକାଇଲା ପରେ ରାଜ୍ୟ ସରକାର କତିକି ଯିବ ଏହାର ବିବରଣୀ ଯେ ରାଉରକେଲା ଭିତରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନାଗରିକମାନେ ସଚେତନ ଅଛନ୍ତି, ଗରିବ ଲୋକଙ୍କୁ କେବେ ବି ବୋଝ ଉପରେ ନଳିତା ପିଡ଼ା କରିବା ପାଇଁ ଆମେ ଦେବୁ ନାହିଁ। ଦେଖନ୍ତୁ ଓଡ଼ିଶାର ଇଲେକ୍ଟ୍ରିସିଟି ଚାର୍ଜ ଅଲରେଡ଼ି ଆଗରୁ ବେଶୀ ଅଛି, ତା ପାଇଁ ମଧ୍ୟ ଆନ୍ଦୋଳନ ହେଇଛି, ସେ ପୁଣି ଥରେ OERC ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ କମିଟି ପୁଣି ଥରେ ରେକମେଣ୍ଡ କରିଛି 20 ପଇସା ବଢ଼ିବା ପାଇଁ। ଏଇଟା କରୋନା କାଳ ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ, ଏ ସମୟରେ ଏସବୁ ନିଷ୍ପତ୍ତି ଲୋକଙ୍କର ହିତରେ ନୁହେଁ, ତେଣୁ ଭାରତୀୟ ଜନତା ପାର୍ଟି ଆଜି ଆସି ଏଠି ଆନ୍ଦୋଳନ କରୁଛି। ଆମର ପାଖାପାଖି ଯେଉଁ ରାଜ୍ୟ ସବୁ ଅଛି ପଡ଼ୋଶୀ ରାଜ୍ୟ ସେଥିରେ କେଉଁଠି ₹20, କେଉଁଠି ₹45, କେଉଁଠି ₹40 ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଥିଲା ବେଳେ ବହୁତ ରାଜ୍ୟରେ, ଓଡ଼ିଶା କାହିଁକି ଏତେ ବେଶୀ ନେବ? ଓଡ଼ିଶା କେନ୍ଦ୍ରର ସହାୟତା କ'ଣ କମ୍ ଅଛି କି? ଏବେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ କମିଟି କି ଏ ଯେଉଁ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କମିଟିକୁ ଦେଇଛି 84 କୋଟି ଟଙ୍କା ଦେଇଛନ୍ତି ନରେନ୍ଦ୍ର ମୋଦି, ଯେଉଁମାନେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ତ ଏଇଥିପାଇଁ ଦିଆ ହେଇଛି ଯେ ଲୋକଙ୍କ ଉପରେ ବୋଝ ନ ପଡ଼ୁ। ଏଇଟା ପାଇଲା ପରେ ମଧ୍ୟ ଏମାନେ ଏକଚଟିଆ ଭାବରେ ଏ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟ ସରକାର ବାହାରୁ କିଣୁଛି 381 ଟଙ୍କାରେ ବିକୁଛି, ଆମ ଏଠୁ 3 ଟଙ୍କା 21 ପଇସାରେ ବିକୁଛି ୟୁନିଟ୍କୁ, ଏଇଟା କେଉଁଠିକାର ନିୟମ? ଏଇସବୁ ବାହାରୁ ଯେତେବେଳେ ଆପଣ କିଣୁଛନ୍ତି ବେଶୀ ଦାମ୍ରେ, ନିଜ ଇଲେକ୍ଟ୍ରିସିଟି ନିଜେ ୟୁଜ୍ କରୁନାହାନ୍ତି ନାହିଁ, ଏମାନେ ଏମାନଙ୍କର ନୀତି ଭୁଲ, ନେତା ଗଲତ, ବିଜୁ ଜନତା ଦଳ ସରକାର 21 ବର୍ଷ ହେଲା ଶାସନରେ ରହି ତାଙ୍କର ଯେତେକ ଭୁଲ ନିଷ୍ପତ୍ତି ନେଉଛନ୍ତି ଆଉ ଯେଉଁ ଗଲାବେଳକୁ ଲୋକଙ୍କୁ ଏମାନେ ଯେଉଁ କନ୍ଦେଇକି ଯାଉଛନ୍ତି ଏଇଟା ଭୁଲ କଥା, ଲୋକ କାନ୍ଦୁଛନ୍ତି ଆଜି ଇଲେକ୍ଟ୍ରିସିଟି ପାଇଁ, ତେଣୁ ଆମେ ପ୍ରତିବାଦ କରୁଛୁ।
ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବିଜେପି ଦଳର ଏଭଳି ଆଜି ଯେଉଁ ଆସିଛନ୍ତି ବିଜେପି ଅଧିକାରୀମାନେ ଭାଇ ଭାଇ ବିକ୍ଷୋଭ ପ୍ରଦର୍ଶନ ତା ଉପରେ କି ପ୍ରଭାବ ପକାଉଛି ରାଉରକେଲାରୁ ଶୁଭମ ପ୍ରଧାନ।